ଯେତେବେଳେ ଦୁଇ ଜଣ କିସ୍ କରନ୍ତି ନା ଏ ଷ୍ଟୁପିଡ୍ ନାକଟା ମଝିକୁ ଚାଲି ଆସେ ଆଉ ଠିକ୍ ସେମିତି ଆମ ଦୁଇ ଜଣଙ୍କ ଲଭର୍ଙ୍କ ମଝିକି ସେ ଆସିଯାଇଛି। ତୁମେ ମଙ୍ଗଳା ଆଉ ଚରଣର ବାହାଘର କରି ବହୁତ ଭଲ କରିଛ। ଏ ଦୁଇ ପରିବାର ଭିତରେ ଲାଗି ରହିଥିବା ବହୁତ ପୁରୁଣା ଶତ୍ରୁତା ଶେଷ ହେଇଯିବ। ଜୀବନର ଉପସ୍ଥିତିରେ ମୁଁ ମଙ୍ଗଳା ଉପରେ କେମିତି ପ୍ରତିଶୋଧ ନେବି। ମଙ୍ଗଳା ଚରଣ ଆଜି ସନ୍ଧ୍ୟା 6:30 ତାରଙ୍ଗ ଓ ତାରଙ୍ଗ ପ୍ଲସ୍ ରେ।